ବିଶ୍ୱରେ ଯେଉଁ କରୋନାର ଆତଙ୍କ ଦେଖାଦେଇଛି, ସେଇ କରୋନାର ମୁକାବିଲା ପାଇଁ ସାର୍ ଆଜି ଉପଜିଲ୍ଲାପାଳ ଯିଏକି ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ବିରଜା ମନ୍ଦିର ଡାକିଥିଲେ ସମସ୍ତ ସେବାୟତଙ୍କୁ। ଦୁଇ ଦିନ ତଳେ ଡାକିକି ଏକ ନିଷ୍ପତ୍ତି ହଠାତ୍ ନେଇଥିଲା ପରେ ବି ଆଜି ମଧ୍ୟ ସମୂହ ସେବାୟତଙ୍କୁ ଡାକି ନିଷ୍ପତ୍ତି ଗ୍ରହଣ କରାଗଲା। ତ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ପ୍ରଥମ କଥା, ସେବାୟତମାନେ ଏଥିରୁ ବଞ୍ଚିକି ରହିବା ଦରକାର, କାରଣ ସେବାୟତମାନେ ପ୍ରତ୍ୟେକ ଦିନ ବାହାର ରାଜ୍ୟର ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ପ୍ରଥମେ ସେବାୟତ ହିଁ ସଚେତନ ହେବା ପାଇଁ ସାର୍ ନିଷ୍ପତ୍ତି ନେଲେ। ତ ଦ୍ୱିତୀୟ କଥା ହେଉଛି ଯାତ୍ରୀ ସେବାର କଥା, ଯେଉଁ ସାର୍ ନିଷ୍ପତ୍ତି ନେଲେ ଯେ ବାହାର ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କର କୌଣସି କାର୍ଯ୍ୟ କରାଯିବ ନାହିଁ, ଆମେ ସେଥିରେ ବି ସ୍ୱାଗତ କଲୁ। ସାଧାରଣ ଦର୍ଶନ ଯେମିତି ଚାଲୁଛି ସେମିତି ଚାଲୁ ରହିବ, କୌଣସି ଭକ୍ତମାନଙ୍କର କୌଣସି ପିଣ୍ଡସାରଦ କାର୍ଯ୍ୟ ଏନ୍ତେନ୍ କାର୍ଯ୍ୟରୁ ଆମେ ବର୍ତ୍ତମାନ ଦୂରେଇକି ରହିବୁ। କରୋନା ଭୂତାଣୁର ସଂକ୍ରମଣ ଏବଂ ଭୟାବହତାକୁ ଆଖି ଆଗରେ ରଖି ଏବଂ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ତଥା ବିରଜା ମନ୍ଦିର ମଧ୍ୟରେ ସେବା ଯାତ୍ରୀ ସେବା ଯୋଗାଇ ଦେଉଥିବା ସେବାୟତ ବନ୍ଧୁମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବିରଜା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ସେବାୟତ ପରିଷଦର ଗୋଟେ ଆମର ଜଏଣ୍ଟ ବୈଠକ ଆଜି ହୋଇଥିଲା ଏବଂ ସେହି ବୈଠକରେ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ଆଜିଠାରୁ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ଏବଂ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ।